ଆମର ଓଡ଼ିଶା ଟାଇକୁଣ୍ଡ ଆସୋସିଏସନ୍ ତରଫରୁ ତାର ଯେଉଁ ସେକ୍ରେଟେରୀ ଅଛନ୍ତି ମନମୋହନ ଭଞ୍ଜ ତାଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଓଡ଼ିଶାରେ ବୋଧେ ଇଏ ଗୋଟେ ଖେଳ ସବୁଠୁ ଅଧିକ ଛୁଆ ସବ୍ ଜୁନିୟର ଜୁନିୟର ପିଲାମାନେ ପାର୍ଟିସିପେସନ୍ କରୁଛନ୍ତି। ପାଞ୍ଚଶହ ଆଜି ଯେଉଁ ମ୍ୟାଚ୍ କରୁଛନ୍ତି ଏହାଦ୍ୱାରା 500ରୁ ଅଧିକ ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ସାରା ଓଡ଼ିଶା 30ଟା ଜିଲ୍ଲାର ପିଲାମାନେ ବହୁତ ଗୁଡ୍ ଅର୍ଗାନାଇଜ। ମୁଁ ଏହା ପୂର୍ବରୁ ମଧ୍ୟ ଦେଖିଛି, ଏବେ ମଧ୍ୟ ସିନିୟର ପିଲାମାନେ ଅଲ୍ ଇଣ୍ଡିଆ ଯାଇଥିଲେ, କୋଲକାତା ତାର ହେଇଥିଲା, ପିଲାମାନେ ଅଛନ୍ତି ହେଇପାରୁଛନ୍ତି। ବହୁତ ଭଲ ଅର୍ଗାନାଇଜ, ପିଲାମାନେ ମଧ୍ୟ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି। ଖେଳ ମଧ୍ୟ ବହୁତ ଉଚ୍ଚସ୍ତରୀୟ ଖେଳ ହେଉଛି। ତାର ଯେଉଁ ସେକ୍ରେଟେରୀ ଅଛନ୍ତି ସିଏ ଏଣ୍ଟାର ଓଡ଼ିଶାର ସବୁ ଜିଲ୍ଲାରେ ଅର୍ଗାନାଇଜ କରୁଛନ୍ତି। ବୋଧେ ଇଏ ଗୋଟେ ଅନୁଷ୍ଠାନ, ଇଏ ଗୋଟେ ଆସୋସିଏସନ, ବହୁତ ଫିଟ୍ ଆସୋସିଏସନ, ଆମେ ମାନିବାକୁ ପଡ଼ିବ। ଆମେ ଗୋଟେ କ୍ରୀଡ଼ା ଅର୍ଗାନାଇଜର ହିସାବରେ ମୁଁ ଗୋଟେ ପସନ୍ଦ କରୁଛି। ଆକ୍ଚୁଆଲି ଓଡ଼ିଶାରେ ତାଇକ୍ୱାଣ୍ଡୋ 4 ବର୍ଷ ପୂର୍ବରୁ କିଛି ନଥିଲା, ଏବେ ମିନିମମ 5000ରୁ ଉର୍ଦ୍ଧ୍ୱ ବାଳକ ବାଳିକା ସାରା ଓଡ଼ିଶାରେ ଶିଖୁଛନ୍ତି ଏବଂ ନକ୍ସଲ ଏରିଆ ମଧ୍ୟ ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏସବୁ ଏରିଆରେ ପିଲା ବି ଶିଖିଲାଣି। ୱେଷ୍ଟର୍ଣ୍ଣ ଓଡ଼ିଶା ଯେତିକି ଅଛନ୍ତି, ବରଗଡ଼, ସୁବର୍ଣ୍ଣପୁର ଏପଟେ ବି ପିଲା ବହୁତ ଶିଖିଲାଣି, ନ୍ୟାସନାଲ ଇଣ୍ଟରନାଲ ମାରିଲାଣି। ଓଡ଼ିଶାରେ ତାଇକ୍ୱାଣ୍ଡୋର ପ୍ରସାର ପ୍ରବଳ ମତ ଚାଲିଛି, ଆଉ ଆମ ସଂଘର ସବୁ ଯେତିକି କୋଚ୍ ସେକ୍ରେଟେରୀ ମାନେ ଅଂଶଗ୍ରହଣ କରି ସହଯୋଗ କରୁଛନ୍ତି। ପୁରୀରେ ଆଜି 2 ଦିବସିଆ ରାଜ୍ୟସ୍ତରୀୟ ସବ୍ ଜୁନିୟର କାଲି ଚମ୍ପିଆନସିପ୍ ହେଉଛି। ଏଇ ଯେଉଁ ଚମ୍ପିଆନସିପ୍ ଗୋଲ୍ଡ ମେଡାଲ୍ ପିଲା ପାଇବେ, ସେମାନେ ରାଜ୍ୟସ୍ତରୀୟ ହେଉଥିବା ଜାତୀୟ ସ୍ତରୀୟ ସବ୍ ଜୁନିୟର କାଲି ଚମ୍ପିଆନସିପ୍ ଅଂଶଗ୍ରହଣ କରିବେ। ଏଇ ଯେଉଁ ଇଭେଣ୍ଟ ହେଉଛି, ୟା ଦ୍ୱାରା 20ଟା ଜିଲ୍ଲାରୁ 7 ବର୍ଷରୁ 14 ବର୍ଷ ଭିତରେ 400ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଛି। ନିଶ୍ଚୟ ନିଶ୍ଚୟ ଆମର ପ୍ରସାର ଭାବେ ସବୁ ସୋସିଆଲ ମିଡ଼ିଆରେ ହେଉଛି, ତେଣୁ ଆଜି ପ୍ରସାର ଭାବେ ହେବାରୁ ଆଉ ଆଜି ଏତେ ବଡ଼ ଯାଇଛି। ଆଗକୁ ହେଉଛି 5000 ନୁହଁ, 50,000 ପିଲା କେମିତି ହେବେ ସେଥିପାଇଁ। ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।